ହରି ଓମ୍ ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ସମସ୍ତେ କୁଶଳରେ ଥିବ। ପୂଜା ଛୁଟିଟି ଘରେ ରହି ଏନ୍ଜୟ କରିଥିବ। କରୋନା ଭୂତାଣୁଠୁ ଦୂରେଇ ରହିବା ପାଇଁ ସମସ୍ତ ନୀତି ନିୟମ ପାଳନ କରି ସୁସ୍ଥରେ ଥିବ। ପିଲାମାନେ, ଆମ୍ଭେମାନେ ତ ଆଗରୁ ପଢ଼ିଛନ୍ତି, ଯୁକ୍ତ ବ୍ୟଞ୍ଜନରେ ରହିଥିବା ବ୍ୟଞ୍ଜନର ସଂକ୍ଷିପ୍ତ ରୂପକୁ ଫଳା କୁହାଯାଏ। ଆମେ ଆଜି ଏହି ଫଳା ଶିକ୍ଷା କ୍ରମରେ ଲ ଫଳା ଶିକ୍ଷା ଲାଭ କରିବା ଆସ। ଲ ଫଳା, ଏଇଟି ହେଉଛି ଲ ଫଳାର ସାଙ୍କେତିକ ରୂପ। ଏହା ଲ ଅକ୍ଷରରୁ ଆସିଥାଏ। ଏହାକୁ ବ୍ୟଞ୍ଜନ ବର୍ଣ୍ଣର ତଳେ ଲେଖାଯାଇଥାଏ, ଯେମିତିକି କ ହଳନ୍ତ ଯୁକ୍ତ ଲ ଫଳା ସମାନ କ୍ଲ, ଗ ହଳନ୍ତ ଯୁକ୍ତ ଲ ଫଳା ସମାନ ଗ୍ଲ, ପ ହଳନ୍ତ ଯୁକ୍ତ ଲ ଫଳା ସମାନ ପ୍ଲ, ମ ହଳନ୍ତ ଯୁକ୍ତ ଲ ଫଳା ସମାନ ମ୍ଲ, ଦନ୍ତେଶରେ ହଳନ୍ତ ଯୁକ୍ତ ଲ ଫଳା ସମାନ ସ୍ଲ, ହ ହଳନ୍ତ ଯୁକ୍ତ ଲ ଫଳା ସମାନ ହ୍ଲ। ଏବେ ଆସ, ଏହି ଲ ଫଳାକୁ ନେଇ କେତୋଟି ଶବ୍ଦ ପଢ଼ିବା ଓ ଲେଖି ଶିଖିବା। ଗ୍ଲାସ୍। ଗରେ ଲ ଫଳା, ଆକାରେ ଗ୍ଲା, ଦନ୍ତେଶରେ ହଳନ୍ତ, ଗ୍ଲାସ୍। ପିଲାମାନେ, ଗ୍ଲାସ୍ରେ ଆମେ ପାଣି ପିଅନ୍ତି। ଏହା ଷ୍ଟିଲ୍, କାଚ ଓ ପ୍ଲାଷ୍ଟିକରେ ତିଆରି ହୋଇଥାଏ। ଏହା ବିଭିନ୍ନ ଆକାରର ହୋଇଥାଏ। କାଚ ଗ୍ଲାସରେ ପାଣି ନିଏ ତୃଷାର୍ତ୍ତ ମନକୁ କିଣି। ଭଲ୍ଲୁକ। ଭ ଲ ତଳେ ଲ ଫଳା ହ୍ରସ୍ୱ କ, ଭଲ୍ଲୁକ। ଭଲ୍ଲୁକ ଅର୍ଥ ଭାଲୁ। ଭଲ୍ଲୁକ ବଣରେ ରହେ। ଏହାର ରଙ୍ଗ କଳା ହୋଇଥାଏ। ଭଲ୍ଲୁକର ନିଆଁକୁ ଭାରି ଡର। ଏହା ଗଛ ଚଢ଼ିପାରେ ଓ ମାଂସ ଖାଏ। ଭଲ୍ଲୁକ ପାଶକୁ ନ ଯାଅ ବାବୁ, ଚାଟି ଖାଇଦେବ ମାଉଁସ ସବୁ। ମଲ୍ଲି। ମ ଲ ତଳେ ଲ ଫଳା ଦୀର୍ଘ ଈକାରେ, ମଲ୍ଲି। ଏହା ଏକ ଫୁଲର ନାମ। ଏହାର ରଙ୍ଗ ଧଳା ଓ ବାସନା ବହୁତ ସୁନ୍ଦର। ଏହା କୃଷ୍ଣ ବା ଶ୍ୟାମଙ୍କର ପ୍ରିୟ ଫୁଲ ଅଟେ। ଶୀତ ଶେଷରେ ମଲ୍ଲି ଫୁଟଇ, ଜଗତରେ ବାସ ଚହଟୁଥାଇ। ଦିଲ୍ଲୀ। ଦ ହ୍ରସ୍ୱଇକାର ଦି, ଲରେ ଲ ଫଳା ଦୀର୍ଘ ଈକାର ଲି, ଦିଲ୍ଲୀ। ପିଲାମାନେ, ଆମେ ସମସ୍ତେ ଭାରତବାସୀ। ଦିଲ୍ଲୀ ଆମ ଭାରତର ରାଜଧାନୀ। ନଗର ଭିତରେ ଦିଲ୍ଲୀ ମହାନ, ସ୍ୱଚ୍ଛ ପରିବେଶ, ସୁସ୍ଥ ଜୀବନ। ପିଲାମାନେ, ଲ ଫଳାରେ ସେହିଭଳି ଆଉ କେତୋଟି ଶବ୍ଦ ହେଲା ଆଲ୍ଲା, କ୍ଲାସ୍, ସ୍ଲେଟ୍, ଉଲ୍ଲାସ, ପଲ୍ଲବ, କଲ୍ଲୋଳ, କାଚ ଗ୍ଲାସ୍, ମଲ୍ଲବୀର, ଉଲ୍ଲସିତ। ଏବେ ଆସ, ଲ ଫଳାଯୁକ୍ତ ପଦ୍ୟଟିଏ ପଢ଼ିବା। ତୁମେମାନେ ଲ ଫଳାଯୁକ୍ତ ଶବ୍ଦଗୁଡ଼ିକୁ ଚିହ୍ନଟ କରିବ ଓ ଲେଖିବା ଅଭ୍ୟାସ କରିବ। କୁସୁମ ଯାକରେ ମଲ୍ଲି, ନଗର ଯାକରେ ଦିଲ୍ଲୀ। ନବ ପଲ୍ଲବରେ ଫୁଟିଲା ମଲ୍ଲି, ବାସ ଛୁଟିଯାଏ ପଲ୍ଲୀରୁ ପଲ୍ଲୀ। ପିଲାମାନେ, ମୁଁ ଆଶା କରୁଛି ଏହି ଲ ଫଳା ବିଷୟଟି ତୁମେମାନେ ଭଲ ଭାବରେ ବୁଝିପାରିଥିବ। ତୁମେମାନେ ଏହି ବିଷୟରେ ଥିବା କଠିନ ଶବ୍ଦଗୁଡ଼ିକୁ ବାରମ୍ବାର ଉଚ୍ଚାରଣ କରି ପଢ଼ିବ ଓ ନିର୍ଭୁଲ ଭାବରେ ଲେଖିବା ଅଭ୍ୟାସ କରିବ। ଧନ୍ୟବାଦ।